ଗଣେଶ ପୂଜା ଭସାଣୀକୁ ନେଇ ପୋଲିସକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଢେଙ୍କାନାଳ ସହର କୋରିଆ ଅଞ୍ଚଳରେ ଶୁକ୍ରବାର ରାତି 10ଟାରେ ଗଣେଶ ପୂଜା ଭସାଣୀ ଚାଲିଥିଲା। ହଠାତ୍ ଟାଉନ ଥାନା ପୋଲିସ ଆସି ପ୍ରସେସନ୍ ବନ୍ଦ କରିଥିଲା। ନିଶାସକ୍ତ ବ୍ୟକ୍ତିମାନେ ପୋଲିସକୁ ଢେଲାମାଡ଼ ଓ ପୋଲିସକୁ ନିର୍ଦ୍ଧୁ ମାଡ଼ ମାରିଥିଲେ। ଟାଉନର ସବ୍ଇନ୍ସପେକ୍ଟର ସୌଭାଗ୍ୟ ପାଣିକୁ ଓ ତାଙ୍କ ସହ 3 ଜଣ ଷ୍ଟାଫ୍ ସେଠୁ ପଳାଇ ଆସିଥିଲେ। ତାପରେ ତାଙ୍କ ଆଇଆଇସି ଘଟଣାସ୍ଥଳକୁ ପହଞ୍ଚି 16 ଜଣଙ୍କୁ ଗିରଫ କରିଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।